ନମସ୍କାର ବନ୍ଧୁଗଣ। 2018 ମସିହାରୁ କାମ ଚାଲିଛି, କିନ୍ତୁ ସରିବାର ନାଁ ଗନ୍ଧ ଧରୁନି। ବନ୍ଧୁଗଣ, ଆପଣମାନେ ନିଶ୍ଚୟ ଜାଣିପାରୁଥିବେ, ଆଲୋଚନାର ପ୍ରସଙ୍ଗ ଚାରିଥାକିଆ ବା ଫୋର୍ ଲେନ୍ ହେଉଥିବା କଟକ ସମ୍ବଲପୁର 55 ନମ୍ବର ଜାତୀୟ ରାଜପଥ, ଯାହାକୁ ଅନୁଗୁଳର ଜୀବନରେଖା ବୋଲି କୁହାଯାଏ। ସରକାର ରାଜପଥ ପ୍ରଶସ୍ତିକରଣ ସାରିବାକୁ ନେଇ ସମୟ ଗଡ଼େଇ ଚାଲିଛନ୍ତି। ବର୍ଷ ପରେ ବର୍ଷ, ତାରିଖ ପରେ ତାରିଖ ଗଡ଼ି ଚାଲିଛି, ରାସ୍ତା କାମ ସରିବାର ନାହିଁ। ଅନୁଗୁଳ ବଅଁରପାଳ ରାସ୍ତା ମରଣ ଯନ୍ତା ହୋଇପଡ଼ିଛି। ଗତ ସେପ୍ଟେମ୍ବର ମାସରେ 28ରୁ ଅଧିକ ଦୁର୍ଘଟଣା ଘଟିଛି ଓ ଅନୁଗୁଳ ଜିଲ୍ଲାରେ ମରିଛନ୍ତି 11 ଜଣ। ପ୍ରାୟ ପ୍ରତିଦିନ ଦୁର୍ଘଟଣା ଘଟୁଛି ଓ 3-4 ଦିନ ମଧ୍ୟରେ ଜଣଙ୍କର ମୃତ୍ୟୁ ନିଶ୍ଚିତ ଭାବରେ ଘଟୁଛି। ଲୋକମାନଙ୍କର ଅସନ୍ତୋଷକୁ ସମ୍ମାନ ଦେଇ କିଛି ମାସ ପୂର୍ବରୁ ଢେଙ୍କାନାଳ ସାଂସଦ ମହେଶ ସାହୁ ରାଜପଥରେ ଧାରଣାରେ ବସିଥିଲେ। ତେବେ ତାଙ୍କର ଧାରଣାର କୌଣସି ସୁଫଳ ଏପର୍ଯ୍ୟନ୍ତ ମିଳିଲା ନାହିଁ। ସେ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀଙ୍କ ସହିତ ରାଜପଥର ଶୋଚନୀୟ ଅବସ୍ଥା ଉପରେ ଏକାଧିକବାର ଆଲୋଚନା ମାଧ୍ୟମରେ ଦାବି କରି ଉପସ୍ଥାପନା କରିଛନ୍ତି, କିନ୍ତୁ କିଛି ଲାଭ ହୋଇନାହିଁ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଯିଏ ଅନୁଗୁଳ ମାଟିର ସନ୍ତାନ, ତାଙ୍କୁ ମଧ୍ୟ ଏ ବିଷୟରେ ବାରମ୍ବାର ଜଣାଇ ରାସ୍ତାର ଅବସ୍ଥା ତୁରନ୍ତ ସୁଧାରିବାକୁ ଦାବି କରିଛନ୍ତି। ଶିକ୍ଷାମନ୍ତ୍ରୀ ଢେଙ୍କାନାଳ ଲୋକସଭା ସଂସଦୀୟ କ୍ଷେତ୍ରରୁ ନିର୍ବାଚନ ଲଢ଼ିବା ପାଇଁ ଚେଷ୍ଟା ଚଳାଇଥିବାରୁ ରାଜପଥ କାମ ଯଥାଶୀଘ୍ର ସାରିବାକୁ ସଂସ୍ଥାକୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଯେଉଁ ଗତିରେ କାମ ଚାଲିଛି, ରାଜପଥର କାମ 2024 କି 2025 ପୂର୍ବରୁ ସରିବାର ସମ୍ଭାବନା ନଥିବା ପରି ଜଣାଯାଉଛି। ଅନୁଗୁଳ ବଅଁରପାଳ ମଧ୍ୟରେ ଅଧିକାଂଶ ଫ୍ଲାଏଓଭର କାମ ସରିନାହିଁ ଓ କେବେ ସରିବ ସେ ବିଷୟରେ ଅନୁମାନ କରିବା କଷ୍ଟକର ବୋଲି ମତ ପ୍ରକାଶ ପାଇଛି। କାମ ଆରମ୍ଭରୁ ଗାୟତ୍ରୀ କନଷ୍ଟ୍ରକ୍ସନ୍ କଟକ ସମ୍ବଲପୁର ରାଜପଥକୁ 4 ଲେନ୍ କରିବାକୁ ଦାୟିତ୍ୱ ପାଇଥିଲା। କାମ ଚାଲିଥିବା ବେଳେ କୋଭିଡ଼ ମହାମାରୀ ଯୋଗୁଁ ସଂସ୍ଥା ଦେବାଳିଆ ହୋଇଯାଇଥିଲା ଓ 4 ଲେନ୍ କାମ ପୁରା ବନ୍ଦ ହୋଇଯାଇଥିଲା। ଅନୁଗୁଳ ଦେଶର ଏକ ଶିଳ୍ପ ସମୃଦ୍ଧ ଜିଲ୍ଲା। କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ଏହି ଜିଲ୍ଲାରୁ ଭରପୁର ରାଜସ୍ୱ ଯାଉଛି, କିନ୍ତୁ ଅନୁଗୁଳକୁ ବିଭିନ୍ନ କ୍ଷେତ୍ରରେ ଅଣଦେଖା କରାଯାଉଛି। ଅନୁଗୁଳ ସମ୍ବଲପୁର ସେକ୍ସନର 153 କିଲୋମିଟର ରାସ୍ତା ମଧ୍ୟରୁ ପ୍ରାୟ 85% କାମ ସରିଛି। ଠିକ୍ ସେହିପରି ଅନୁଗୁଳ ଢେଙ୍କାନାଳ ସେକ୍ସନର 70% କାମ ସରିଛି। ସରକାର କହୁଛନ୍ତି ଯେ 2023 ଶେଷ ସୁଦ୍ଧା ଚାରିଥାକିଆ ରାସ୍ତା କାମ ସରିଯିବ, କିନ୍ତୁ 5 ବର୍ଷ ଧରି କଚ୍ଛପ ଗତିରେ ଚାଲିଥିବା ଓ ବାରମ୍ବାର ଠିକା ସଂସ୍ଥା ବଦଳୁଥିବା ସରକାର କେଉଁ ଆଧାରରେ ଭାବୁଛନ୍ତି ଯେ କାମ 2023 ସୁଦ୍ଧା ସରିଯିବ? ଶିଳ୍ପ ସମୃଦ୍ଧ ଅନୁଗୁଳ ଜିଲ୍ଲା ମଧ୍ୟ ଦେଇ ଯାଇଥିବା ଅନ୍ୟ ରାଜପଥ ଗୁଡ଼ିକର ଅବସ୍ଥା ମଧ୍ୟ ବିଶେଷ ଭଲ ନାହିଁ। ବଅଁରପାଳ ଓ ପାଲଲହଡ଼ାକୁ ଯୋଗାଯୋଗ କରୁଥିବା ଜାତୀୟ ରାଜପଥ ନମ୍ବର 149 ଓ କଣିହାଁ ଦେଇ ଯାଇଥିବା 53 ନମ୍ବର ରାଜପଥ ଗୁଡ଼ିକ ଖାଲ ଖମଣରେ ଭର୍ତ୍ତି ହୋଇଛି। ପୁରୁଣା କଟକ ସମ୍ବଲପୁର ରାସ୍ତା ବଡ଼କେରା ଠାରୁ ମଇଧରପୁର ପର୍ଯ୍ୟନ୍ତ କଦର୍ଯ୍ୟ ହୋଇପଡ଼ିଛି। ବିଶେଷ କରି ବଡ଼କେରା ବନ୍ତଳା ରାସ୍ତାର ଅବସ୍ଥା ଦିନକୁ ଦିନ ଶୋଚନୀୟ ହୋଇପଡ଼ିଛି। ଅତି ନିମ୍ନମାନର ମାନର ମରାମତି କାମ କରାଯାଉଛି, ଯାହା ମାସେ 2 ମାସ ମଧ୍ୟରେ ପୁଣି ନଷ୍ଟ ହୋଇଯିବ। ଛେଳିଆପଡ଼ା ବଲାସିଂହା ଓ କୁମୁରସିଂହା ଫୁଲପଡ଼ା ରାସ୍ତାର ଅବସ୍ଥା ନ କହିବା ଭଲ। ଖଣି ଖାଦାନରୁ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାର ପ୍ରଚୁର ରାଜସ୍ୱ ପାଉଥିଲେ ମଧ୍ୟ ଅନୁଗୁଳବାସୀଙ୍କୁ ରାସ୍ତାଘାଟ ପରି ମୌଳିକ ସୁବିଧାରୁ ବଞ୍ଚିତ କରୁଛନ୍ତି। ପ୍ରବଳ ଜନ ଅସନ୍ତୋଷକୁ ସରକାର ଖାତିର କରୁନାହାନ୍ତି। କେବଳ ନିର୍ବାଚନ ସମୟରେ ନେତାମାନେ ଅନେକ ମିଛ ପ୍ରତିଶ୍ରୁତି ଢାଳି ଦେଇ ଭୋଟ ହାତେଇ ନିଅନ୍ତି। ଭିଡ଼ିଓଟିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କଲେ ଲୋକମାନଙ୍କ ସମସ୍ୟା ସରକାରଙ୍କ ପାଖରେ ପହଞ୍ଚିବାର ସମ୍ଭାବନା ଅଧିକ। ତଳେ ଥିବା କମେଣ୍ଟ ବକ୍ସରେ ଆପଣଙ୍କର ବହୁମୂଲ୍ୟ ମତାମତ ଦେଇ ଭିଡ଼ିଓ ପ୍ରସ୍ତୁତ କରିବାର ଶ୍ରମ ସାର୍ଥକ୍ୟ କରନ୍ତୁ।